ଜୟ ଜଗନ୍ନାଥ ବାବା। ଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରୁଛି। 2018ରୁ ଆମେ ଲଢ଼ୁଛେ, ଆଉ ଡରିବାର ନାହିଁ, କାରଣ ବର୍ତ୍ତମାନ ସରକାର ବଦଳିଛି। ଭୟ କରିବେନି ବାବା, ଆପଣ ନିର୍ଦ୍ଦୋଷ। ଆପଣ କୌଣସି ମାଛ ବେପାର କେଉଁଠି କରିନଥିଲେ। ଯେଉଁ ଲୋକଟି ଆପଣଙ୍କୁ ସେ ମିଥ୍ୟା ସାକ୍ଷୀ ଦେଇଥିଲା, ସେ ନିଶ୍ଚୟ ଦଣ୍ଡ ପାଇବ। ମୋହନ ମାଝୀଙ୍କ ଉପରେ ଭରସା ରଖନ୍ତୁ ବାବା। ଓଡ଼ିଶାର ହୁଏତ କିଛି କମ୍ ଲୋକ ଭୋଟ ଦେଇଛନ୍ତି କହୁଛନ୍ତି ବିରୋଧୀ ଦଳ, କିନ୍ତୁ ବାବା, ମୁଁ ବି ସେ ଦଳରେ ଥିଲି, ବହୁତ ଲୋକଙ୍କୁ ଦେଖିଛି। ତାକୁ କିଲବିଲ କରି ମାରିବା ବାବା। ହୁଏତ କଷ୍ଟ ଆମେ ପାଇପାରିବା, ମୁଁ କି ଆମେ ଜାଣିନେ, କିନ୍ତୁ ସତ ଯେମିତି ସମସ୍ତଙ୍କର ଆଶା, ଆମର ମଧ୍ୟ ଆଶା, ଆମେ ନିଶ୍ଚିତ ରୂପେ ନ୍ୟାୟ ପାଇବା। ମୁଁ ଆଜି ପର୍ଯ୍ୟନ୍ତ ସେଇ ଲାଞ୍ଚକୁ ନେଇକି ମୋ ସଂଗ୍ରାମ ଜାରି ରଖିଥିଲି ବାବା। ଆପଣଙ୍କୁ ଯେଉଁ ଲାଞ୍ଚ ବଳରେ ଜଣେ ମାଛ ବେପାରୀ ସଜେଇ ଦେଇଥିଲା, ଯେଉଁ କୋଟିପତି ଲୋକଟି, ସେ ଲୋକ ବି ଜାଣିବ ଆମେ ଗରିବ ହେଲେ ବି ଆମ ଜୀବନକୁ ବାଜି ଲଗେଇକି ଆମେ ସେ ଓଡ଼ିଆ, ଆମେ ନିଜ ଜୀବନକୁ ବାଜି ଲଗେଇକି ସତ ବାହାରକୁ ଆଣୁ। ବ୍ୟସ୍ତ ହେବେନି ବାବା, ଆପଣ ସୁସ୍ଥ ରହିବେ। ଆପଣଙ୍କ ପାଇଁ ଭଗବାନ ଅଛନ୍ତି, ସରକାର ଅଛନ୍ତି। ମୋର କିଛି ହେଇଗଲେ ଆପଣ ମନ ଦୁଃଖ କରିବେନି, କାରଣ ମୁଁ ଲଢ଼ିକି, ମୁଁ ଆପଣଙ୍କ ପାଇଁ ଲଢ଼ୁଛି। ସମାଜରୁ ଲାଞ୍ଚ କାରବାର ବନ୍ଦ କରିବା ପାଇଁ ମୁଁ ଲଢ଼ୁଛି, ଲଢ଼ିବି, ଜାରି ରଖିବି, ସଂଗ୍ରାମ ଜାରି ରଖିବି। ଏବଂ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ଯେମିତି କୌଣସି ଲାଞ୍ଚ ଜିନିଷ ବନ୍ଦ ହେବ, ଲାଞ୍ଚ କାରବାର ବନ୍ଦ ହେବ, ସେଥିପାଇଁ ମୁଁ ଆଗକୁ ମୋ ସଂଗ୍ରାମ ଜାରି ରଖିବି। ଜୟ ଜଗନ୍ନାଥ।